ଏ। ମିତ ଘରେ ଗେଡ଼ ରଖିବା ମାତ୍ରେ ମାଂସ ବାସ୍ନାରେ ବଗକୁ ବହୁତ ଭୋକ ଲାଗିଲା। କଣ ଲାଗିଲା? ଭୋକ ଲାଗିଲା। ସେ ମିତକୁ ଫୁଲ ତୋଡ଼ାଣି ଦେଇ ବଧାଇ ଜଣାଇଲା। ବିଲୁଆ କହିଲା, "ମିତ, ଆସ ଖାଇବା, ନହେଲେ ମାଂସ ତରକାରୀଟା ଥଣ୍ଡା ହୋଇ ଯିବ।" କିଏ କହିଲା? ବିଲୁଆ କହିଲା। ଦୁହେଁ ସେଇଠୁ ଖାଇ ବସିଲେ। କଣ କଲେ? ଖାଇ ବସିଲେ। ବିଲୁଆ ଗୋଟେ ଥଳିରେ ମାଂସ ତରକାରୀ ଆଣିଲା। କଣ ଆଣିଲା? ମାଂସ ତରକାରୀ ଆଣିଲା। ବଗର ଥଣ୍ଟ ତ ଗୋଜିଆ। ସେ ଥଳିରୁ ମାଂସ, ବଗ ଥଣ୍ଟଟା କଣ ଗୋଜିଆ? ବଗ ଥଣ୍ଟଟା ଗୋଜିଆ। ସିଏ ସେଇ ଗୋଜିଆ ଥଣ୍ଟରେ ଆଉ ଥାଳିରୁ ମାଂସ ଖାଇ ପାରିଲା ନାହିଁ। କିନ୍ତୁ ବିଲୁଆ କଣ କଲା? ସବୁ ଚାଟି ଚାଟିକି ତରକାରୀ କି ଖାଇ ଦେଲା। ବଗ ଭାଗରେ ବଗ ସେଇଠୁ ଭାବିଲା, ବିଲୁଆ ଭାବିଲା, ତତେ ଦେଉଛି ପାନେ। ବଗ ସେଇଠୁ କଣ କହିଲା? "ର ବିଲୁଆ, ତତେ ମୁଁ ପାନେ ଦଉଛି।" ସେ ସେଇଠୁ କଣ କଲା? "ମିତ, କାଲି ମୋର ଜନ୍ମଦିନ।" ହେଲା, ସେଇଠୁ ବଗ ବିଲୁଆକୁ କଣ କହିଲା? "ମିତ, କାଲି ମୋର ଜନ୍ମଦିନ, ତୁମେ ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିଥିବି।" ବିଲୁଆ ତା ପରଦିନ ବଗ ଘରକୁ ସେଭଳିଆ ଫୁଲ ତୋଡ଼ା ନେଇକି ଗଲା। ବଗ ମାଂସ ତରକାରୀକି ଗୋଟିଏ ସରୁ ମୁହାଁ ମାଠିଆରେ ଆଣି କଳି କଳି ହେଲା। ଗୋଟେ ବଗ କଣ କଲା? ଗୋଟେ ସରୁ ମୁହାଁ ମାଠିଆରେ ସେ ମାଂସ ତରକାରୀଟାକୁ ଆଣିଲା। କହିକି କହିଲା, "ଆସ ମିତ ବା ଆସ ସାଙ୍ଗ, ଆମେ ଖାଇବା।" ବିଲୁଆର ମୁହଁ ତ ମାଠିଆରେ ଗଳିବ ନାହିଁ। ସେ ଖାଲି ପାଟିରୁ ଲାଳ ବୋହିଲା ଓ କାନ ଆଉଁସିକି ଘରକୁ ଗଲା। ଫେରି ଗଲା।